ପାରୁଥିବ, ମୋର ଗୋଟେ ବାଇକ୍ରେ ପ୍ରୋବ୍ଲେମ୍ ଆସିଛି, ଆପଣମାନଙ୍କର ବି ଆସିପାରେ। ତ ମୁଁ ସକାଳେ ୟାକୁ ଏଠି ବର୍ତ୍ତମାନ ଧୁଉଁଥିଲି। ତ ଅଧଘଣ୍ଟା ହେଇଗଲା ନା। ତ ମୁଁ ୟାକୁ ଯେତେବେଳେ ଷ୍ଟାର୍ଟ କରୁଛି, ତ ଦେଖିପାରୁଥିବେ ୟାର ମିଟରଟା ଶୋ ହିଁ କରୁନି। ଦେଖ, ଷ୍ଟାର୍ଟ ହେଇଯାଉଛି କିନ୍ତୁ ମିଟର ଯେଉଁ ରିଡ଼ିଂ ଲାଇଟ୍ ଦେଖିବା କଥା, ସେଇଟା ଦେଖାଉନି। ତ ଭାଇ, ଏଇ ପ୍ରୋବ୍ଲେମକୁ କେମିତି ଘରେ ସଲ୍ଭ କରିବ? ଦେଖ, ମୋ ମିଟର ଏମିତି କ'ଣ ପାଇଁ ହେଲା? ତ ମୁଁ ମୋ ସାଙ୍ଗ ସୋରୁମ୍ରେ ସେ କାମ କରେ। ତ ତାକୁ ଫୋନ୍ କରିକି ଯେତେବେଳେ ଜଣେଇଲି, ମୁଁ କହିଲି ଯେ ମୁଁ ଗାଡ଼ିଟାକୁ ବାସ୍ ଧୋଇଛି, ଆଉ କିଛି ହେଇନି, ତ କାହିଁକି ଏମିତି ହେଲା? ସେ କହିଲା, ହଁ, ବାସ୍ ସେଇ ଧୋଇବାରୁ କିଛି ପାଣି ଫାଣି ମିଟର ଇଏ ଭିତରେ ପଶିଯାଇଛି, ତ ଇଏ ସେମିତି ହେଉଛି। ତ ଆପଣମାନଙ୍କୁ କିଛି ଡରିବାର କଥା ନାହିଁ। ତ 2-3 ଘଣ୍ଟା ଖରାରେ ଶୁଖାଇ ଦିଅନ୍ତୁ। ତ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଅନ୍ କଲି, ତ ଦେଖିପାରୁଥିବେ ଆପଣ, ହେଇଗଲା। ତ ଏଥିରେ କିଛି ଡରିବାର ନାହିଁ। ଏତେ ବାସ୍ ଟିକେ ଏରର୍ ଏବେ 00 ହେଇଛି। ତ କିଛି ସମୟ ପରେ ଇଏ ଠିକ୍ ହେଇଯିବ। ତ ଏଥିରେ ବେଶୀ କିଛି ଡରିବାର ନାହିଁ। ଆପଣମାନେ ଯଦି ଜାଣିଥିଲେ କମେଣ୍ଟ କରି କହିବେ। ଆଉ ଏମିତି ବାଇକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସବୁବେଳେ ବାଇକ୍ ରିଲେଟେଡ଼୍ ଭିଡ଼ିଓ ଆସୁଛି।